ଦେଖନ୍ତୁ ରାଜ୍ୟ ସରକାର ହାଇକୋର୍ଟରେ ସତ୍ୟପାଠ ବଦଳରେ ମିଥ୍ୟା ପାଠ କରିଛନ୍ତି ମାନ୍ୟବର ହାଇକୋର୍ଟଙ୍କ ଆଗରେ ଯେତେବେଳେ ଗୋଟେ ସରକାର ଆଫିଡେଭିଟ୍ ଦେଉଛି ସେ ସରକାର ସେ ଆଫିଡେଭିଟ୍ରେ ସମସ୍ତ ପ୍ରକାର ସତ୍ୟର ଅବତାରଣା କରିବାର ଆବଶ୍ୟକତା ଅଛି କିନ୍ତୁ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାର ଏଠି ଆଜି ନୁହେଁ ସବୁ ଘଟଣାରେ যেতে ঘটনার রাজ্য সরকারকে এটি আফিডেভিট সরকার সে সমস্ত ঘটনার এটি মিথ্যার অবতারণা করতে এবং সত্যপাঠ বদলের মিথ্যা পাঠ সেটি উপস্থাপন করতে মো কহার কথা হল যে অঠস্তরী মশার যেটা স্টক টেকিং নিহত তাপরে আ রত্নভণ্ডার খোলা যায় না থ କୌଣସି ମତେ ତାର ଗଣତି କରାଯାଇନି ଅଳଙ୍କାର ମାନଙ୍କର କିମ୍ବା ଯାହା ଯାହା ଆସେଟ୍ସ ଅଛି ତାର କୌଣସି ପ୍ରକାର ଷ୍ଟକ୍ଟେକିଂ ହୋଇନାହିଁ ଇନଭେଣ୍ଟ୍ରି ତିଆରି ହୋଇନାହିଁ ତେଣୁକରି ରାଜ୍ୟ ସରକାରଙ୍କୁ କ'ଣ ସ୍ୱପ୍ନାଦେଶ ହେଲା କେତିକି ପରିମାଣର ରୂପା ଗଛିତ ଅଛି କେତିକି ପରିମାଣର ସୁନା ଗଚ୍ଛିତ ଅଛି କେତିକି ପରିମାଣର ଅଳଙ୍କାର ଗଛିତ ଅଛି ରାଜ୍ୟ ସରକାରଙ୍କୁ ସ୍ୱପ୍ନାଦେଶ ହେଲା ନା ରାଜ୍ୟ ସରକାର ସେଥିରେ ଗୋଟିଏ ମାଇକ୍ରୋସ୍କୋପିକ୍ ଭ୍ୟୁରେ ଆଉ କେଉଁ ରାସ୍ତାରେ ଦେଖିଦେଲେ ତେଣୁକରି ମୋ କହିବା କଥା ହେଲା ଯେଉଁ କଥା ସବୁବେଳେ ଦାବି କରୁଛନ୍ତି ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଏବଂ ଓଡ଼ିଶା ପୂରା ଭାରତବର୍ଷର ଜଗନ୍ନାଥ ପ୍ରେମୀ ଯେଉଁ କଥାକୁ ଅପେକ୍ଷା କରିବେ ଛନ୍ତି ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କ'ଣ ଅଛି ତାକୁ ଥରେ ଖୋଲାଯାଉ ଏବଂ ତାକୁ ତାର ଇନଭେଣ୍ଟ୍ରି ତିଆରି ହେଉ ଅଠସ୍ତରୀ ମସିହାର ଯେଉଁ ଇନଭେଣ୍ଟ୍ରି ହେଇଥିଲା ତା' ସାଙ୍ଗରେ ତାକୁ ମ୍ୟାଚ୍ କରାଯାଉ ଏବଂ ସେଥିରେ ସତ୍ୟତା କେତେ ଚୋରି କେତେ ହେଇଛି ମିଥ୍ୟା କେତେ କୁହାଯାଉଛି କ'ଣ ହେଇଛି କ'ଣ ନାହିଁ ସବୁ କଥା ଥରେ ଲୋକଙ୍କ ଆଗରେ ସିଧାସଳଖ ଭାବରେ ଖୁଲାସା ହେବାର ଦରକାର ଅଛି ରାଜ୍ୟ ସରକାର ସେ କଥାଟି ନ କରିକି ବାରମ୍ବାର ନିଜର ଦୋଷକୁ ଘୋଡ଼ାଇବା କେତେବେଳେ ଚାବି ହଜିଯାଉଛି କେତେବେଳେ ମିଛରେ କହିବା ଯେଉଁ ହାଇକୋର୍ଟଙ୍କ ଆଗରେ ବି ମିଛ କହିବାର ପ୍ରଭୃତି ରାଜ୍ୟ ସରକାର ଛାଡ଼ିପାରୁନାହାନ୍ତି ତେଣୁକରି ଏ ଯେଉଁ ମିଥ୍ୟାର ସୌଦାଗରର ଭୂମିକା କରିବା ପରିବର୍ତ୍ତେ ରତ୍ନଭଣ୍ଡାର ଖୋଲାଯାଉ ତା'ର ଷ୍ଟକ୍ ଟେକିଂ ହେଉ ପ୍ରପର ଇନଭେଣ୍ଟ୍ରି ତିଆରି ହେଉ ଏବଂ ଅଠସ୍ତରୀ ମସିହାର ଇନଭେଣ୍ଟ୍ରି ସାଙ୍ଗରେ ତାକୁ ମ୍ୟାଚ୍ କରାଯାଉ ଇଏ କଥା ରାଜ୍ୟ ସରକାର କରିବାର ଆବଶ୍ୟକତା ଅଛି ଏ କଥାକୁ ପୁରା ରାଜ୍ୟ ଅପେକ୍ଷା କରିଛି ରାଜ୍ୟ ସରକାର ମହାପ୍ରଭୁ ଜଗନ୍ନାଥଙ୍କର ସହିତ ସାଧାରଣ ଲୋକଙ୍କର ଯେଉଁ ଧର୍ମୀୟ ଭାବନା ଯୋଡ଼ି ହୋଇଛି ତା ସହିତ ଅନ୍ତତଃ ଖେଳିବା ବନ୍ଦ କରନ୍ତୁ